ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ପୁନମ କ୍ରିଏସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଅଣ୍ଡା ଆମଲେଟ୍ ବନେଇବି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଅଣ୍ଡା ଆମଲେଟ୍ କେତେ ସୁନ୍ଦର ଆଉ ସଫ୍ଟ ବନିଛି। ଯଦି ଆପଣମାନେ ଏମିତି ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ଆମଲେଟ୍ ପାଇଁ ଗୋଟେ ଅଣ୍ଡା ନେଇଛି। ୟାକୁ ଆମେ ଏବେ ଗୋଟେ ତାଟିଆରେ ଫଟେଇ ନେବା। ଦେଖନ୍ତୁ, ଏମିତି ଫଟେଇ ନେବା। ଏଠି ମୁଁ ଆମଲେଟ୍ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଟିକ୍ ଟିକ୍ କରି କାଟି ନେଇଛି। ଏବେ ଆମେ ଅଣ୍ଡା ଉପରେ ଦେବା କଟା ପିଆଜ, ଏବେ କଟା ଟମାଟୋ। ଏବେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ, ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଆମେ ଏମିତି ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ଆମେ ଗୋଳେଇ ନେବା। ଏବେ ଆମେ ବସେଇବା ଗୋଟେ କଢ଼େଇ। କଢ଼େଇ ଗରମ ହେଲେ ଦେବା ତେଲ। ମୁଁ ଏଠି ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲ ଦେଲେ ଆଉ ଆଇଁଷିଆ ଲାଗିନଥାଏ। ଏବେ ଆମେ ଅଣ୍ଡାକୁ ଢାଳିବା। ଢାଳିକି କିଛି ସମୟ ଛାଡ଼ିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ଆରପଟ ସାଇଡ଼୍ ବି ହେଇଗଲାଣି। ରେଡ଼ି ହୋଇଗଲା ଅଣ୍ଡା ଆମଲେଟ୍। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।